ଏବେ କୋଡି ଯିବା ଆପଣି ଦିନ ଆସ ମ ତାହେଲେ ଗାଁ ବ୍ଲଗ୍ ଆସିବ ଚାଲ आज मत मिली जाइंस मोर छोट बड़ सांग आज टी आम बुलाबूली करूँ वेदर भी मोबाइल अच्छी तेल गोटे अलग बही हम हटात आम मन पड़गला पिलाबेर किसी स्मृति ताल आम एवं स्कूल ठीक स्कूल ठीक जाए कि गोटे आम छोट बड़ मेमोरीज टी सेयर करापर हिमा दादा मिशिल पा पी गाँ बुल तुम ब्लग देखुटे जम मरीगला जन्म दबा ब्लग देखने मैंने आउे जन्म दबा बापा ना कौन बापा ना मन पड़ा स्कूल चल लिखाई थोड़ा लिखाई थी अरे तो जब कहला तू मो ब्लॉग देखु मैंने तेम कहू जी जम कह आउ थे जाऊ थे जा तुम आज ब्लॉग देख आउे ना मुझे करी भलसे गेटअप आसमी ब्लॉगटा तू दबु सी मुझे आमर छोट बल दोकाना ये एंजय होता हाई कर दि तुम प्रमोट हो थंडा आल थी मोर मजा आज खांटी ओडिया ब्लॉग सर मोबाइल चेस्टा एटा हला आम स्कूल एटारे आमर ड्यू थिला गोटे जैका गोटे पर हमें देखा जीवन सागर रोज बैग पड़ो बाहर से पड़े सागर तू के समय रो स्कूल दीटे रे गायब अंडाटा खाई देला परे गायब माने जीव बिना स्कूल जाई तांदा वो जीव मिसी होई तांदा तला हम उपकृत स्कूल ना झी पा पढ़ु नोडाल झील पा पढ़ु आम टाइम झील ना झील पढ़ुड़ी मान ट्रिक सागर जो बाना ब्याग बसिक देखी छुट्टी बानार गोटे ब्याग तीन चार ब्याग देखी छुट्टी मैंने गोटे छुट्टी किसी आसो तादर तीन जन ना ना सी तो शार्ट भितर आउ गए कौन कहल बाना जो बाना तो गोटे बेल रेगुला सी जी तो छड़ा हो देह कौन पा फाटी जाए से कौन हुए ना सी गोटे ब्याग रिल आगुआ बुकिंग कर दे दिए मुझे गजी सी मत कहीदेला आगुआ गेट पदा नहीं जो ओडिया ब्लॉग टा तो हूँ सुन को सुन के सुन सुन तो गुणे सुन भाई कौले बाट देखा जाऊ टीवी खंडे किनी देबी पूरा आई क्लाउड टी टू टीवी तो से थिबो बते केते दिन में थिबो देना केते दिन परमानेंट पैसा देखि परमानेंट रहबो पैसा देखि मोटे जान केते केते टाइम पड़ुसी 1 टीवी को
ଆଇ କ୍ଲାଉଡ୍ ର ଟାଇମ୍ ଲିମିଟ୍ ଥିବ ନା, ଯେମିତି ଗୁଗଲ୍ ଡ୍ରାଇଭ୍ ର ଟାଇମ୍ ଲିମିଟ୍ ରହୁଛି। ଆରେ କଟିବନି, ଆରେ ଗୁଗଲ୍ ଡ୍ରାଇଭ୍ ରେ ଦବ 15 GB ଖଣ୍ଡେ ଦବ। ଦୌଡ଼ି ଚାଲ ଚାଲ ଫଟୋ ଉଠେନି, ବୁଲାବୁଲି କରି ଆସ। ତମର ପ୍ରମୋଟ ହେଲା, ଦେଖ କାଲିଠାରୁ ଯଦି ବେପାର ନ ହେଇଛି ମତେ କହିବ। ସବୁ ସବୁ ଚାଲ ଡ୍ରେସ ଗୋଟେ ଭାବିଛି, ଡ୍ରେସ ପ୍ରିଣ୍ଟ କରିଦେବି ହେଲା। ଚାଲ ଆଜି ହେଲା ଗୋଟେ ଲମ୍ବା ଦୋଳକୁ ଯଦି କହିଦେବୁ ହେଲା, କ୍ରିଷ୍ଣ ଡିଜେ ଗୋଟେ ଘାବଡ ଡିଜେ, ସେଟା ମୁଁ ବାଟେଇବ ପୁରା ଗୋଟେ ଦୋଳ ଦୋଳର ବଡ ବନଲତା ପାହାଡ। ତାହେଲେ ଏବେ ନଈ ରାସ୍ତା ଦେଇ ଆମେ ଏବେ ଯିବୁ ଧଉଳି। ଧଉଳି ଉପରେ ବି ଗୋଟେ ବ୍ଲଗ୍ ଭିଡ଼ିଓ ବନେଇଥିଲି, ତାର ଡିସ୍କ୍ରିପ୍ସନ୍ରେ ବି ଲିଙ୍କ୍ଟା ମୁଁ ଦେଇଦେଇଛି, ଯାଇକି ବି ସେଇଟା ଦେଖିଦେବି ଯଦି ଦେଖିନାହାନ୍ତି। ତାହେଲେ ଏବେ ଆମେ ଯିବୁ ଧଉଳି, ସେଠି ଟିକେ ବୁଲାବୁଲି କରି ଫଟୋ ଫଟୋ ଉଠେଇ ତାହେଲେ ଆସିବୁ। ଚାଲ ଯିବା ଦେଖିବା। ସରପଞ୍ଚ ଏବେ ବାଡ଼େ ଭାଇ ଘରେ ବସିକି ଚାଲିଲା ଆମ ଗାଁ ବ୍ରିଜ୍। ଆଜି ରାତିରେ, କାଲି 9 ଅପଲୋଡ୍ ହବ। ତାହେଲେ ଆଜି ଦୀର୍ଘ କେତେ ଦୀର୍ଘ ବର୍ଷ ପରେ ଦେଖା ହେଇଛି ଆମର। ସାଗର ବେଗରେ ଆଗରୁ ସବୁଠାରୁ ବାୟୋଗ୍ରାଫି ରହୁଥିଲା, ଇଏ ଇଏ ଝିଅଟା ଏଉଠୁ ଆସିବ ଏଇଠି ଯିବ, ଏ ଝିଅଟା ତା ବାପା ବୋଉ ଇଏ, ତା ନାଁ ଏଇଟା, ତା ନାଁ ସେଇଟା, ସବୁ ବାୟୋଗ୍ରାଫି ମାନେ କୋଉଠାରୁ କ'ଣ କୋଉ କ୍ଲାସ ଦେଖିଦେଲେ ପୁରା ଆନାଲିସିସ୍ କରିକି କହିଦେବା। ଇଏ ହେଲା ଆମର ଉତ୍ତରା ବାଇପାସ, ଏଉଠୁ ହେଲା ଲିଙ୍ଗିପୁରରୁ ପୁରୀ, କାଶ୍ମୀରରୁ କନ୍ୟାକୁମାରୀ, ସବୁ ଏହି ବାଟେ। ଛୋଟବେଳେ ଆମେ ସବୁ ସାଇକେଲରେ କି ଚାଲିକି ଏମିତି ପଳେଇ ଆସୁ ଧଉଳି ବୁଲିବା ପାଇଁ, ବଢ଼ିଆ ଲାଗେ ସେ ଟାଇମ୍ରେ। କେତେବେଳେ ସ୍କୁଲ ଛୁଟି କରିକି ଆମେ ଚାଲିକି ପଳେଇ ଆସିବୁ, କେତେବେଳେ ସାଇକେଲ ନେଇକି ଦ୍ୱିପହର ବେଳା ସ୍କୁଲରୁ ପଳେଇ ଆସିବୁ, ଧଉଳି ଫଉଳି ବୁଲିକି ଯିବୁ, ବଢ଼ିଆ ଲାଗେ ସେ ଟାଇମ୍ରେ। ଗୋଟେ ଅଲଗା ଏକ୍ସପିରିଏନ୍ସ ଥିଲା ସିଏ। ଫାଇନାଲି ସରିଗଲା ଆମ ତେଲ।
ଭାଇଟା ଆମର ମିଳିଗଲା ଏଇଠି ଭିଡିଓଟାକୁ ସବସ୍କ୍ରାଇବ ମାରିବି ଚ୍ୟାନେଲ ଡାଟା ଦିଆ ହବ ତୁ ଦେଲୁ ସବସ୍କ୍ରାଇବ ମରା ହବ ଏମିତି କରିକି ସବସ୍କ୍ରାଇବ ଏମିତି ଗୋଟେ ହବ ନା ମୁଁ ସେଇ ଯୋଗୁଁ ମୋର ଏତେରେ କିଛି ପାସୱାର୍ଡ ପକେଇନି ହଟ୍ସପଟ୍ରେ ରହିଯା ଘନ ସିଗାରେଟ୍ ଅବକାରୀ ଜିନିଷ ନେଉଛୁ କି ତାହେଲେ ଠିକ ଅଛି ମାଲଟା ପିଇକି ଆସିଛୁ ବୋଧେ ଭାଇ ଫାଇ କଣ କହୁଛୁ ଏବେ ସରିଗଲା ଆମ ତେଲ ତେଲ ପଡିଲା ଫାଇନାଲି ଗାଡି ଚାଲିଲା ଚାଲ ଗାଡି ଚାଲ ମୋର ଧଉଳିରେ ତେଲ ସରିବାରେ 5-6 ଥର ହେଇଗଲାଣି ଚାଲ ଚାଲ ଆରେ ରହ ରହ ବସିନି ଚାଲ ମୋର 5-6 ଥର ତେଲ ସରିଲାଣି ବାଇକ୍ରେ ଧଉଳିରେ ରାସ୍ତା କାମ ହେଇଯାଇଛି ପୁରା ଚକା ଚକା ଧଉଳିରେ ଗୋଟେ ବ୍ଲଗ୍ ବନାଇଥିଲା ହିନ୍ଦୀ ବ୍ଲଗ୍ ସାଗର ଗୁମ୍ଫା ଦେଖିଛୁ ଉପରେ ଗୋଟେ ଧଉଳିରେ ଅଛି ଗୁମ୍ଫାଟେ ତୁ ଦେଖିଛୁ ତୁ ଦେଖିଛୁ ଏବେ ଚାଲିଲୁ ଆମେ ପାହାଡ ଉପରକୁ ପାହାଡରେ ଗୋଟେ ଲେଖା ହେଇଥିବ କୋଉ ରିଟର୍ନ ଗୋଟେ କଣ ବା ଗୋଡି ମାଟି ଦେଖାଯାଉଛି ତାହେଲେ ଏବେ ଚାଲୁ ଆମେ ପାହାଡକୁ ଆଜି ହେଲା ମୋର ସେକେଣ୍ଡ ଓଡ଼ିଆ ବ୍ଲଗ୍ ଓଡ଼ିଆ ଗୁଗଲ୍ ଯେଟା ଏଠି ଯଦି କୋଉ ବୟଫ୍ରେଣ୍ଡ ତା ଗର୍ଲଫ୍ରେଣ୍ଡ ନାଁ ଲେଖିବ ତାହେଲେ ତାଙ୍କ ଲଭ୍ ଷ୍ଟୋରି ସକ୍ସେସ୍ ହବ ଚପଲ ଛିଡ଼ିଗଲା ଆମର ଗୋଡ଼ କ'ଣ ହେଲା ରେ ତ ଇଏ ରହିଲା ଛୋଟିଆ ଜନ୍ନତ ସେଟା ଏପଟେ ଖୋର୍ଦ୍ଧା ଦେଖ କେମିତି ମୋବାଇଲ ଜାଗା ଗଲାବେଳକୁ ଦୂର ହେଇଯିବ ରେ ଧନ ଆମର ପହଞ୍ଚିଗଲେ ଏଠି ଟେଙ୍ଗୁଆ ଭାଇ ସାଇକଣ୍ଡ ପ୍ଲେୟର ଟେଙ୍ଗୁଆ ଭାଇ ଟେଙ୍ଗୁଆ ଭାଇ କୁଆଡେ ମାଲ ଫାଲ ଦିଆକୁ ଆସ ଉଠ ବର୍ଷା ଷ୍ଟାର୍ଟ ହେଇଗଲା ଫଟୋଗ୍ରାଫି ପରେ
ଆମେ ଦୌଡ଼ିଲୁ ଦେଖ ବର୍ଷା ସାଗର ତାହେଲେ ଏବେ ଟିକେ ଫଟୋ ଫଟୋ ଉଠେଇ ଦେଇକି ଆମେ ବାହାରି ପଡ଼ିଲୁ ବାଳଘାଟି ଚାଲ ଯିବା କଂସା ପେତଳର କଂସା ପେତଳର ବର୍ଷା ଷ୍ଟାର୍ଟ ହେଇଗଲାଣି ଦଶ ଟଙ୍କା ମିଳିଗଲା ତେଲ ପଇସା ଉଠିଗଲା ତେଲ ଷାଠିଏ ଟଙ୍କାରେ ମିଳିଗଲା ଦଶ ଟଙ୍କା ଥିଲା ଚାଲ ଟେଙ୍ଗୁଆର ଦଶ ଟଙ୍କା ଗଳି ପଡ଼ିଛି ଟେଙ୍ଗୁଆ ବ୍ଲଗ୍ ଦେଖିଲେ ପଇସା ମାଗିକି ବସିବେନି ସାଙ୍ଗର କେମିତି ରହିଲା ତମ ଫଟୋରେ ବିକ ଆମର ଏଠି ବାର କେତେ ଚିଲି ଚିକେନ ପରଟା କେତେ ଶହେ ଟଙ୍କା ସେଠି ଚିଲି ଚିକେନ ଟା ଖାଲି ଶହେ ଟଙ୍କା ତା ବାଦେ ଯୋଡ଼ାଏ ନାନକୁ ନେଲା ପନ୍ଦର ପନ୍ଦର ତିରିଶ ଟଙ୍କା ମୁଁ ତାର ଶହେ ଦଶ ଟଙ୍କା ଯାଇଛି ଚିକେନ ପରଟା ବାଦେଇକି ଆସିକି ଖାଇବା ବେଳକୁ ଆସିକି ରେଟ୍ କରୁଥିବା ଆଉ ନାଇଁ ଭାଇ ଯୋଉ ଭଳିଆ କୁକୁର ଭଳିଆ ମାଗିଛି ଆଙ୍କ ତାକୁ କହିଲୁ ଯେତେବେଳେ ଯାଏନି କିନ୍ତୁ ମୁଁ ଯେତେବେଳେ ଭଲ ରେଷ୍ଟୁରାଣ୍ଟ ଯିବି ହେଲା ଏକୁଟିଆ ଯିବି ନହେଲେ ଯଦି ୱେଡ଼ିଂରେ ଯାଇଯିବି ସେ ତ ମାଗଣା ମିଳିବ ହେଲା ୱେଡ଼ିଂରେ ଗଲେ ତ ମାଗଣା ଆଉ ଯଦି ବି ଯିବି ଏକୁଟିଆ ହଜାର ଟଙ୍କାଟା ଅଛି ହଁ ହେଇଛି ମୁଁ ଦେଖିଥିଲି ଥର ଗୋଟେ ବାହାଘର ହେଇଥିଲା ସୁଟିଂକୁ ଯାଇନି ତାପରେ ଏତେ ବହୁତ ଦିନ ପରେ ଆମେ ଦେଖା ହେଇକି ବି ଆମେ ଏତେ ଖୁସି ଅଛୁ ଯେ ଆଜି ଆମର ଲାଇଫ ଷ୍ଟାଇଲ ସବୁ ବେକାରୀ ଭଳି ବୋଲୋ ଯୁବା କେସରୀ ରେକର୍ଡିଂ କରୁଛି ହେଲା ମୋତେ ଏମିତି ଅନେ ଅନେ ପୁରା ଗଲା ସେ
ये रहा इको बैंक सर निर्माण इंस्टीट्यूट ग्रुप ऑफ इंस्टीट्यूट ए बासना उधर कोन खाइए चलो बरा बरा कोन ना ना चल चल सोदन सोदन बरा टी आइले बिस्तु ना झाल मुड़ी नी जाई चलो दो चैट 10 टका खाइयो 10 टका गोटे ये पावरटी नै जाके बिग्वी जोड़ी के पेपर हुए नी बिग्वी पेपर हुए नी ये रहला हम मामू पाटियो मामू गेट कोनी बाटी ये बस लो हम गांव भीतर एंट्री डाल आवे निर्माण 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 वोए तो निर्माण वोए तो निर्माण या चलो घर देखेबी नी काई ना घर देखे देले सब्सक्राइबर माने आसी बेरी चल ये रोड देखो ये चैनल 10 प्रोग्राम चल ताले आज हमर हेला ओटे ओडिया ब्लॉग आज आम ब्लगटा ये सरला लाइक समाप्त होगा ब्लगटा को ब्लग जब भल लगे लाइक गोटे करेंगे सब्सक्राइब टे मारे।